ସର୍ବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଏଇ କେ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବାକୁ ଯାଉଅଛେ ଆମର ଯେଉଁ ଅନୁବାଦ କ୍ଲାସ୍ ରହିଛି ତାହାର ଭାଗ ନମ୍ବର କେତେ? 12। 12 କାହିଁକି ରେ ପିଲେ? କାହିଁକି ନା ଆମେ ପୂର୍ବରୁ ଏହାର ଅଲରେଡ଼ି 11ଟା ଭାଗ, 11ଟା ପାର୍ଟ ଭିଡ଼ିଓ ବନେଇ ସାରିଛି। ହେଲା, ତୁମେ ଯଦି ସେହି 11ଟା ପାର୍ଟ ଭିଡ଼ିଓ ଦେଖିନାହ ତାହେଲେ ଯାଅ ସେଇ ଭିଡ଼ିଓ ତକ ପ୍ରଥମେ ଦେଖ, ତାପରେ ଆସିକି ଏଇ ଭିଡ଼ିଓ ଦେଖିବ। କାହିଁକି କହୁଛି ରେ ପିଲେ? ନହେଲେ ତୁମେ ବୁଝିପାରିବ ନାହିଁ। ପୂର୍ବରୁ ଆମେ ଅକାରାନ୍ତ, ଆକାରାନ୍ତ, ଇକାରାନ୍ତ, ଉକାରାନ୍ତ ସାରି ସାରିଛି ଏବଂ ଧାତୁ ରୂପର ଗୋଟିଏ ପଟ ଧାତୁ ମଧ୍ୟ ସାରି ସାରିଛି। ତ ଆଜି ଆମେ କ'ଣ ଆଲୋଚନା କରିବା ତାହା ଆଲୋଚନା କରିବା ପୂର୍ବରୁ କହି ରଖୁଛି, ଯଦି ତୁମେମାନେ ଆମର ଏଇ କେ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହ ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ପ୍ଲେଲିଷ୍ଟକୁ ଯାଇ ଏଡ଼୍ ହେଇଯାଅ, ଯାହାଫଳରେ ପ୍ଲେଲିଷ୍ଟରେ ଆପଣମାନେ ପହଞ୍ଚିଗଲା ପରେ କ'ଣ ହେବ ନା ଭିଡ଼ିଓ ତକ ସବୁ ସିରିଏଲି ପାଇପାରିବ। ବୁଝିହେଲା? ହଉ, ଠିକ୍ ଅଛି। ତ ଆଜି ଚାଲ ଆମେ ଆଉ ସମୟ ନଷ୍ଟ ନ କରି ଆଲୋଚନା କରିବା। ଆଜି ବହୁତ ଟିକେ ଭିଡ଼ିଓ ଲମ୍ବା ହେବ। ଦେଖ, ତ ଆଜି ଆମେ ଆଲୋଚନା କରୁଛେ କି ରୁକାରାନ୍ତ। କ'ଣ ରୁକାରାନ୍ତ? ଆଚ୍ଛା, ପୂର୍ବରୁ କହିଛି ଆମେ ଏତିକି କାରାନ୍ତ ସବୁ ସାରି ସାରିଛେ। ତ ଆଜି ଆମେ ରୁକାରାନ୍ତ ଆଲୋଚନା କରିବା। ତ ଏଇ ରୁକାରାନ୍ତର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ କ'ଣ କ'ଣ ଅଛି, ଏହା କିପରି ହୁଏ ଏବଂ ଏହାର କିଛି ନିୟମ ଅଛି ନା କ'ଣ ସବୁ ଦେଖିବା। ତ ଯେମିତି ରୁକାରାନ୍ତ ଗୋଟେ ଶବ୍ଦ କହିଲେ ରେ ପିଲେ, ରୁକାରାନ୍ତ ଗୋଟେ ଶବ୍ଦ କୁହ, ତୁମ ମନରୁ ଗୋଟେ ମନରୁ ଗୋଟେ ଭାବ। ଯେମିତି ମୁଁ ମନରୁ ମୋର ଭାବିଲି, ମନେକର କିଛି ବି ମା ହଉ କି ଭାଇ ହଉ କି ଯାହା ବି ହଉ, ଯାହାକୁ ଆମେ ରୁ ଲାଗିଥାଏ, ଯେମିତିକି ଭ୍ରାତା। ଭ୍ରାତାକୁ ସଂସ୍କୃତରେ କ'ଣ କୁହାଯାଏ? ଭାତୃ, ହେଲା କି ନହେଲେ ସରି ଭୁଲ କହିଲେ, ଭ୍ରାତୃ, ତାପରେ ଦେବରୁ, ଯାହା ବି ହଉ, ହେଲା କି ନହେଲେ ମାତୃ। ତ ଏମିତି ସବୁ ଯେଉଁ ରୁ ଲାଗେ, ଏଇ ଯେଉଁ ରୁ ଲାଗେ, ତ ଏଇ ରୁ କାରାନ୍ତ ଶବ୍ଦ ରୂପ କେମିତି ଚାଲିଥାଏ ଆମେ ଦେଖିବା ଏବଂ କେଉଁ କେଉଁ ଲିଙ୍ଗରେ ଚାଲିଥାଏ, ପ୍ରତ୍ୟେକ ଲିଙ୍ଗର କିପରି କିପରି ମାନେ ରୂପ ହୋଇଥାଏ ଦେଖିବା। ବୁଝିହେଲା? ତ ଚାଲ ଡାଇରେକ୍ଟ ମୁଁ ତୁମକୁ ପିଡ଼ିଏଫ୍କୁ ନେଇଯାଉଛି, ବୁଝିବାକୁ ସହଜ ହେବ। ତ ଦେଖ, ଏଠାରେ ଲେଖାଯାଇଛି, ମୁଁ ହ୍ୟାଣ୍ଡ ଇଣ୍ଡିକେଟ୍ ଅପସନ୍ ବି ମଧ୍ୟ ଅନ୍ କରିଦେଉଛି ରେ। ହେଲା, ତ ରୁକାରାନ୍ତ ଶବ୍ଦର ପ୍ରୟୋଗ ଦେଖ, ନେତୃ, ଜେତୃ, ହେଲା, ନେତୃ, ଜେତୃ, ଶତ୍ରୁ, ସରି ଶ୍ରୋତୃ, ନସ୍ତୃ ପ୍ରଭୃତି ପୁଲ୍ଲିଙ୍ଗ ଶବ୍ଦ କେଉଁ ଶବ୍ଦ ପରି ହୁଏ ନା ଦାତୃ ଶବ୍ଦ ପରି ହୁଏ। ବୁଝିହେଲା? ଏତିକି ଗୋଟେ ଯେଉଁ ଶବ୍ଦ ସବୁ କେଉଁ ଶବ୍ଦ ପରି? ଦାତୃ ଶବ୍ଦ ପରି ହୁଏ। ଏବଂ ଭ୍ରାତୃ, ଦେବରୁ, ଦେବରୁ ମାନେ କ'ଣ? ଦିଅର, ହେଲା, ଜାମାତୃ ମାନେ ଜଇଁ ପ୍ରଭୃତି ଶବ୍ଦ ପୁଲ୍ଲିଙ୍ଗ ଶବ୍ଦ କାହା ପରି ହୋଇଥାଏ? ପିତୃ ଶବ୍ଦ ପରି ହୋଇଥାଏ। ବୁଝିହେଲା? ପିତୃ ଶବ୍ଦ ପରି ହୋଇଥାଏ। ଏବଂ ମାତୃ, ଯାତୃ, ଦୁହିତୃ, ଦୁହିତୃ ମାନେ ଝିଅ, ଦୁହିତା ବୋଲି କୁହନ୍ତି ନା, ନନାନ୍ଦ୍ରୁ ମାନେ ନଣନ୍ଦ, ଶ୍ୱଶ୍ରୁ, ଏଇସବୁ ଶବ୍ଦ ସ୍ତ୍ରୀଲିଙ୍ଗ। ଏହା କେଉଁ ଶବ୍ଦ ପରି ହୁଏ? ମାତୃ ଶବ୍ଦ ପରି ହୁଏ। ବୁଝିହେଲା? ତ ଦେଖ କ'ଣ କହିଲା, ସେ କହିଲେ ଯେ ନେତୃ, ଯତୃ, ଶତ୍ରୁ, ନସ୍ତୃ ଏସବୁ ଦାତୃ ଶବ୍ଦ ଯେଉଁପରି ହୁଏ ଦାତୃ ଶବ୍ଦ ପରି ଚାଲିବ, ଏବଂ ଆଉ କିଛି ଯେତିକି ରହିଲା ସବୁ ପିତୃ ଶବ୍ଦ ପରି ଚାଲିବ। ଆଉ କିଛି ଶବ୍ଦ ଅଛି ଯେଉଁଟା ମାତୃ, ଯାତୃ, ଦୁହିତୃ ସବୁ ମାତୃ ଶବ୍ଦ ପରି ଚାଲିବ। ତ ଆମେ ଯଦି ଏଇ ତିନୋଟି ଶବ୍ଦ ରୂପ ଦେଖିଦେବା ତାହେଲେ ରୁକାରାନ୍ତ ପ୍ରୟୋଗ ହୋଇଥିବା ସବୁ ଶବ୍ଦ ରୂପକୁ ଆମେ ମନେ ରଖିପାରିବା। ତ ଚାଲ ଶବ୍ଦ ରୂପକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆସିଲା ଆମେ ଦାତୃ ଶବ୍ଦକୁ। କେଉଁଠିକୁ? ଦାତୃ ଶବ୍ଦ। ତ ଦାତୃ ଶବ୍ଦରେ କ'ଣ ଅଛି ଦେଖିବା। ଦେଖ, ଏଠାରେ ମୁଁ କହିଛି ଦାତୃ ଶବ୍ଦ ଯେଉଁଟା ଅଛି ଆମର, ଏଠାରେ ବିଭକ୍ତି ଅଛି ଏସବୁ। ତ ଏଇଟା ହେଉଛି ଏକ ବଚନ, ଏଇଟା ଦୁଇ ବଚନ, ଏଇଟା ବହୁ ବଚନ। ବୁଝିହେଲା? ତ ଦାତା, ଦାତରৌ, ଦାତରଃ, ଦାତରମ୍, ଦାତରৌ, ଦାତୃନ୍, ଦାତ୍ରା, ଦାତୃଭ୍ୟାମ୍, ଦାତୃଭିः, ଦାତ୍ରେ, ଦାତୃଭ୍ୟାମ୍, ଦାତୃଭ୍ୟः, ଦାତୁଃ, ଦାତୃଭ୍ୟାମ୍, ଦାତୃଭ୍ୟः, ଦାତୁଃ, ଦାତ୍ରୋः, ଦାତୃଣାମ୍, ଦାତରି, ଦାତ୍ରୋः, ଦାତୃଷୁ, ଦାତଃ, ଦାତରौ, ଦାତରଃ। ତ ମୁଁ ପୂର୍ବ ଭଳି ମାନେ ଯେଉଁ ଆମର କୁହାଯାଏ ପୂର୍ବ ଭଳି ଯେମିତି କୁହେ ମୁଁ, ତ ସେମିତି କହି ରଖୁଛି ଯେ ତୁମେମାନେ କ'ଣ କର, ଏହାର ଗୋଟିଏ ସ୍କ୍ରିନସଟ୍ ନେଇକିନା ତୁମ ନିଜ ନୋଟ୍ସରେ ଲେଖିଦିଅ ଶବ୍ଦ ରୂପ, ହେଲା। ମୁଁ ଇରେଜ୍ ବି କରିଦେଉଛି। ତ ଇରେଜ୍ କରାହେଇସାରିଲାଣି। ତ ଦେଖ, ଏବେ ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ, ମୁଁ ତୁମ ଖାତାରେ ଲେଖି ରଖ। ଦାତୃ ଶବ୍ଦ ଗଲା। ତ ଦାତୃ ଶବ୍ଦ ପରେ ଆମେ ଆସିବା ପିତୃ ଆଉ ମାତୃ। ତ ତୁମ ମନରେ ଗୋଟିଏ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍, କ'ଣ ପିତୃର ଖାଲି ପ୍ରଥମା ଦ୍ୱିତୀୟା ଅଛି ଆଉ ସମ୍ବୋଧନ ଅଛି, ମାତୃର ବି ପ୍ରଥମା ଦ୍ୱିତୀୟା ସମ୍ବୋଧନ ଅଛି, ଆଉ କ'ଣ ତୃତୀୟାରୁ ସପ୍ତମୀ ବିଭକ୍ତି ଗଲା କୁଆଡ଼େ, ହଁ କି ନାହିଁ? ତ ଦେଖ, ଏଠାରେ ଲେଖିଦେଇଛି, ବୁଝିହେଲା? ତ ଦେଖିବା ଆମେ ପ୍ରଥମା ବିଭକ୍ତି, ପିତା ପିତରଉ ପିତରହ, ପିତା ପିତରଉ ପିତରହ। ତାପରେ ପିତରମ୍ ପିତରଉ ପିତୃନ୍, ପିତଃ ପିତରଉ ପିତରହ। ତ ଦେଖ, ସମ୍ବୋଧନ ପଦଟା ଏମିତି ଚାଲିବ, ହେଲା। ତ ପିଲାମାନେ, ଏଠି ଦେଖ, ଆଗ ମୁଁ ଟିକିଏ ଏଟାକୁ ଇରେଜ୍ କରିନେଉଛି। ଆଚ୍ଛା, ତୁମେ ଏହାର ସ୍କ୍ରିନସଟ୍ ନେଇଯାଅ, ଏଟାକୁ ବି ଲେଖିଦିଅ। ଯେମିତି ଲେଖା ହେଇଛି ଏମିତି ଲେଖିଦିଅ। ମୁଁ ତାପରେ କହୁଛି, ତୁମେମାନେ ବୁଝ କ'ଣ କହିଛି। ପ୍ରଥମ ବିଭକ୍ତି ଦେଲା ପିତା ପିତରଉ ପିତରହ। ଦ୍ୱିତୀୟ ବିଭକ୍ତି ଦେଲା ପିତରମ୍ ପିତରଉ ପିତୃନ୍। ସମ୍ବୋଧନ ତାପରେ ଦେଇଛି ପିତଃ ପିତରଉ ପିତରହ। ତୃତୀୟାରୁ ସପ୍ତମୀ ବିଭକ୍ତି ତକ ଯେତିକି ସବୁ ଦାତୃ ଶବ୍ଦ ପରି ହେବ। କେଉଁ ଶବ୍ଦ ପରି ହେବ? ଦାତୃ ଶବ୍ଦ ପରି ହେବ। ତ ଯେତିକି ରହିଲା ଆମର ଯେଉଁ କେଉଁଟା ପିତୃ ଶବ୍ଦର, ସେ ପିତୃ ଶବ୍ଦର ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏତିକି ଏଇଟା ଯେଉଁ ରହିଲା, ଏତିକି ସବୁ ଏହାପରେ ହିଁ ହେବ, ହେଲା। ଦାତୃ ଶବ୍ଦ ଭଳି ଚାଲିବ। ଏ ଦୁଇଟା ଖାଲି ଚେଞ୍ଜ ହେବ ଆଉ ସମ୍ବୋଧନଟା ଚେଞ୍ଜ ହେବ, ଯେଉଁଟା ସେ କହିଛି। ବୁଝିହେଲା? ତ ଦେଖ ଏବେ, ତ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ଏବଂ ଏଠୁ ଏଠିକ ଦାତୃ ଶବ୍ଦ ପରି ଚାଲିବ। ପୁଣି ସମ୍ବୋଧନ ପଦ ପିତଃ ପିତରଉ ପିତରହ ଚାଲିବ। ବୁଝିହେଲା? ଠିକ୍ ସେମିତି ମାତୃ ଶବ୍ଦ ମଧ୍ୟ ମାତା ମାତରଉ ମାତରହ, ମାତରମ୍ ମାତରଉ ମାତୃହୁ, ମାତଃ ମାତରଉ ମାତରହ। ଏବଂ ତୃତୀୟାରୁ ସପ୍ତମୀ ଏଇଟା ବି ଦାତୃ ଶବ୍ଦ ପରି ଚାଲିବ। ବୁଝିହେଲା? ଦାତୃ ଶବ୍ଦ ପରି 3ରୁ 7ଟା ବିଭକ୍ତି ଚାଲିବ ଏବଂ ସମ୍ବୋଧନ ପଦ ପ୍ରଥମା ଦ୍ୱିତୀୟ ଖାଲି ଅଲଗା ଅଲଗା ରହିବ। ତ ଏଥିରେ କ'ଣ ଅଲଗା ଅଛି? ତୁମେ ତ କହିବ, ସାର୍, ପିତୃ ଶବ୍ଦ ମାତୃ ଶବ୍ଦ ପୁରା ଏକା ଭଳିଆ ଲାଗୁଛି, କ'ଣ ମାନେ କ'ଣଟା ଏମିତି ଡିଫରେଣ୍ଟ ଅଛି, ହେଲା। ତ ଏଠାରେ ଗୋଟେ ଛୋଟ ଡିଫରେଣ୍ଟ ଅଛି, ଯେଉଁଟାକି ଆଜିର ନିୟମ ଅଟେ, ସେଇଟା ମୁଁ କହିବି। ସେଇଟା ହେଉଛି ଆମର ଦ୍ୱିତୀୟ ବିଭକ୍ତିର ବହୁ ବଚନରେ ଅଛି। ବୁଝିହେଲା? ତ ଏଠାରେ ତୁମେ ଦେଖିପାରୁଥିବ, ଏଠାରେ ପିତୃନ୍ ହେଉଛି, ଏଠାରେ ମାତୃହୁ ହେଉଛି, ହେଲା। ସେଇଟା ମୁଁ ନିୟମ କହିବି। ତ ଚାଲ ଆମେ ଦେଖିବା, ବିଶେଷ ନିୟମକୁ ଟିକେ ଦେଖିଦେବା, ତାପରେ ସେଠାରେ ମୁଁ କହି ରଖିବି। ତ ଦେଖ, ଏଠାରେ ବିଶେଷ ନିୟମ ଯେଉଁଟାକି ମନେ ରଖ, ରୁକାରାନ୍ତ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଶବ୍ଦ ପିତୃ ଶବ୍ଦ ପରି ରୂପ ହେଲେ ମଧ୍ୟ କେବଳ ସ୍ତ୍ରୀଲିଙ୍ଗ ଦ୍ୱିତୀୟା ବହୁବଚନ, କହୁଥିଲି ଏବେ, ଦ୍ୱିତୀୟା ବହୁବଚନରେ ସାମାନ୍ୟ ପାର୍ଥକ୍ୟ ଦେଖାଯାଏ। ଯେମିତିକି ପିତୃନ୍ ମାତୃହୁ, ଯାତୃହୁ, ଦୁହିତୃହୁ ଏମିତି ହେଇଥାଏ। ତ ପିତୃ ଓ ଦାତୃ ଶବ୍ଦର ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି ମଧ୍ୟରେ ପାର୍ଥକ୍ୟ ମଧ୍ୟ ରହିଛି। ତ ପିତୃ ଆଉ ଦାତୃ ଶବ୍ଦର ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତିରେ ପାର୍ଥକ୍ୟ ରହିଛି। କ'ଣ କ'ଣ ଦେଖ, ପିତା ପିତରଉ ପିତରହ, ଏଠାରେ ଦାତା ଦାତରହୁ ଦାତରହ। ଏଠାରେ ପିତରମ୍, ଏଠାରେ ଦାତରମ୍, ପିତରଉ ଦାତରଉ, ପିତୃନ୍ ଦାତୃନ୍। ବୁଝିହେଲା? ତ ଏଭଳି ହିସାବରେ ଚାଲିଥାଏ। ତ ଯେଉଁଟା କହୁଥିଲି ମୁଁ, ବିଭକ୍ତିରେ ନ ଅଛି, ଯେଉଁ ପିତୃନ୍ ଲାଗୁଛି, ସେଠାରେ ପିତୃହୁ ଲାଗୁଛି। ତ ସେମିତି ପିତୃ ଶବ୍ଦ ଦାତୃ ଶବ୍ଦର ମଧ୍ୟ ଏଇଟା ଦେଇଛି। ତ ଏଇ ନିୟମଟା ଖାଲି ମନେ ରଖିବ ଯେ ପିତୃହୁ, ମାତୃହୁ, ଯାତୃହୁ, ଦୁହିତୃହୁ, କିନ୍ତୁ ପିତୃହୁ ହେବ ନାହିଁ, ପିତୃନ୍ ହେବ ସେଠି। ବୁଝିହେଲା? ତ ଏଇ ନିୟମଟାକୁ ମନେ ରଖିଦିଅ। ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ତୁମ ମନରେ ଆସୁଥିବ ଯେ ସାର୍, ଖାଲି କ'ଣ ପୁଲ୍ଲିଙ୍ଗ ଅଛି ଆଉ ସ୍ତ୍ରୀଲିଙ୍ଗ ଅଛି? ଏ ଯେଉଁ ରୁ କାରାନ୍ତରେ ଦାତୃ ତ ଗୋଟେ ଗଲା, ଛାଡ଼, ପିତୃ ଆଉ ମାତୃ ମଧ୍ୟ ଗଲା। ମାତୃଟା ଆମର ସ୍ତ୍ରୀଲିଙ୍ଗ ହେଇଗଲା ଏବଂ ପିତୃ ଦାତୃ ପୁଲ୍ଲିଙ୍ଗ ହେଇଗଲେ। ତାହେଲେ ସାର୍, କ୍ଲିବଲିଙ୍ଗଟା କେଉଁଠି? ତ କ୍ଲିବଲିଙ୍ଗ ମଧ୍ୟ ଗୋଟିଏ ଅଛି। ବୁଝିଲା? ଏହି ଭିତରେ ନାହିଁ। ତ କ୍ଲିବଲିଙ୍ଗର ବି ଅଛି। ମନେକର ଗୋଟିଏ ଅଛି ଧାତୃ। କ'ଣ ଅଛି? ଧାତୃ ବା ଧାରଣ କରିବାଟା, ହେଲା। ଯେଉଁ ଧାରଣ କରିବା, ମନେକର ପୃଥିବୀ ଧାରଣ କରିଛି ଆମକୁ, ତ ଏ ଯେଉଁ ଧାରଣ କରିବା ଧାତୃଟା, ସେଟା ହେଉଛି କ୍ଲିବଲିଙ୍ଗରେ ଚାଲିଥାଏ। ତ ତାହାର ରୂପ ଧାତୃ, ଧାତୃଣୀ, ଧାତୃଣୀ ଏମିତି ଅଛି। ତ ମୁଁ ତାହାର କ୍ଲିବଲିଙ୍ଗଟାକୁ ସ୍ପେଶିଆଲ୍ ଗୋଟିଏ ତୁମକୁ ଯେତେବେଳେ ଶବ୍ଦ ରୂପ ମୁଁ ତ କହୁଛି, ବାକି କରିପାରୁନାହିଁ, ଫିର୍ ବି ଯେବେ ମୁଁ ଶବ୍ଦ ରୂପ କ୍ଲାସ୍ କରିବି, ତାହେଲେ ଏଠି କ୍ଲିବଲିଙ୍ଗ, ରୁ କାରାନ୍ତର କ୍ଲିବଲିଙ୍ଗ ମୁଁ ସେଠି ଆଲୋଚନା କରିବି। ବୁଝିହେଲା? ତ ଏଇଠି ତୁମମାନଙ୍କର ଦରକାର ପଡ଼ିବ ନାହିଁ। ତ ଚାଲ, ଆମେ ବର୍ତ୍ତମାନ ଆଗକୁ ଯିବା। ତ ଏତିକି ଜାଣି ସାରିଲା ପରେ, ମାନେ ସରି, ପରେ ପିଲାମାନେ, ଏତିକି ଜାଣି ସାରିଲା ପରେ ସଂସ୍କୃତ ଅନୁବାଦ କର ଯେଉଁଟା ଅଛି ଆମର 12, ଦେଖ ଆସିଲା। ତ ଏଇଟାକୁ ତୁମେ କରିପାରିବ। ବାସ୍, ତୁମମାନଙ୍କୁ ଶବ୍ଦ ରୂପ ମନେ ରଖିବାକୁ ପଡ଼ିବ, ଦାତୃ, ପିତୃ ଏବଂ ମାତୃ, ଏବଂ ଯେଉଁ ନିୟମଟା କହିଲେ ସେତିକି ମନେ ରଖିବାକୁ ପଡ଼ିବ। ଏବଂ ଏତିକି କରିସାରିଲା ପରେ ଏଇ ଯେଉଁ ଟିପ୍ପଣୀ ଦେଖୁଛ, ଏଇ ଟିପ୍ପଣୀକୁ ଟିକେ ନଜରରେ ରଖିବାକୁ ପଡ଼ିବ, କାହାକୁ କ'ଣ କୁହାଯାଏ। ତାପରେ ତୁମେ ଏତିକି ଅନୁବାଦ ଆରାମସେ କରିପାରିବ। ତ ବୁଝିହେଲା ରୁକାରାନ୍ତର ଅନୁବାଦ? ମୁଁ ଭାବୁଛି କିଛି ଅସୁବିଧା ହୋଇନଥିବ। ତ ଯଦି କିଛି ଅସୁବିଧା ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ରଖିବା। ପୁଣି ଏଇଠୁ ଆମେ ଷ୍ଟାର୍ଟ କରିବା, ଯେଉଁ ଆମର ସର୍ବନାମ ଆଉ ଅବ୍ୟୟ ପଦର ଆରମ୍ଭ କରିବା। କାରାନ୍ତର ଶବ୍ଦ ରୂପ ଆଜି ଏଇଠି ସରିଲା, ଶବ୍ଦ ରୂପର ଅନୁବାଦ ସରିଗଲା ଆଜି। ତ ଏଇଠୁ ଆରମ୍ଭ କରିବା ଗ୍ରାମାର ସେକ୍ସନର କିଛି ଶବ୍ଦ ରୂପ। ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦିଅ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।